ତୁମେ ଚାଲିଯାଅ ସକାଳୁ ତୁମ କାର୍ଯ୍ୟାଳୟକୁ। ବାତାୟନ ପାଶେ ବସି ଭାବେ ଅନେକ କଥା। ବେଳେ ବେଳେ ଭାବେ ସେସବୁ ତୁମକୁ କହିଦିଅନ୍ତି ଭଲା, କିନ୍ତୁ ନା ଶାଶୁ ଘରକୁ ଆସିବା ଆଗରୁ ବୋଉ ଯାହା ସବୁ ବାରଣ କରିଥିଲା ତାକୁ ତ ପୁଣି ଶୁଣିବାକୁ ହେବ ନା। ଜଗି ରଖି ବହୁତ କଥା ଲୁଚେଇବାକୁ ପଡେ। ଚା କପେ ଧରି ବାଲକୋନିରେ ଯାଇ ବସେ। ସହରର ଗଳିକନ୍ଦିର ଅସ୍ପଷ୍ଟ ସ୍ୱରରେ ମୁଁ ବିଚଳିତ ହୋଇଯାଏ। ଏକୁଟିଆପଣକୁ ସେଗୁଡ଼ା ଆହୁରି ଭୟଭୀତ କରିଦିଅନ୍ତି। ଏଇ ତ ଆମ ବାହାଘରକୁ ଆଜି ମାସେ ପୁରିଲା। ଶାଶୁଙ୍କ ପାଖେ ରହିଥିଲେ ବୋଧେ ହୁଏ ଅନେକ କିଛି ଶିଖି ଯାଇଥାନ୍ତି। କହୁଛି ସିନା, ତାଙ୍କ ସହ ଗପିବାକୁ ଭାରି ଡର ମାଡ଼େ। ବହୁତ କମ ସମୟ ବିତିଛି ତାଙ୍କ ସହ ମୋର। ଆଜିକାଲି କଣ ପାଇଁ ଏମିତି ଲାଗୁଛି କେଜାଣି ଯେ ମୁଁ ଯେମିତି ଦିନକୁ ଦିନ ଏକୁଟିଆ ହେଇଯାଉଛି। ଭାରି ଏକା ଲାଗୁଛି। ବେଳେ ବେଳେ ଇଚ୍ଛା ହୁଏ କାହାକୁ କିଛି ନ କହି କୁଆଡେ ଗୋଟେ ପଳେଇ ଯାଆନ୍ତି କି। ଛାଡ, ଭାବିଲେ ବା କଣ ଲାଭ। ବାଲକୋନି ସେପଟେ ଜଣେ ବଙ୍ଗାଳୀ ଘର। ବାରଣ୍ଡାରେ ଗୋଟେ ପିଞ୍ଜରା ଆଉ ତା ଭିତରେ ଶାରୀଟିଏ। କେତେ କଣ ସବୁ ଗପି ଯାଉଛି। ତାଙ୍କ ସାନ ପୁଅଟା ଦେଖି ଭାରି ଖୁସି ହେଇ ହସୁଛି। ସତରେ କଣ ପିଞ୍ଜରା ଭିତରେ ଥିବା ପକ୍ଷୀଟି କେବଳ ଅନ୍ୟକୁ ଖୁସି କରିବା ପାଇଁ ବଞ୍ଚେ? ତାର କଣ ଇଚ୍ଛା ହୁଏନି ନୀଳ ଆକାଶରେ ଉଡ଼ିବା ପାଇଁ, ସୁଆଦିଆ ଫଳ ଚାଖିବା ପାଇଁ, ସବୁଜ ଡାଳରେ ଦୋଳି ଖେଳିବା ପାଇଁ? ମୁଁ ବି କଣ ତା ଭଳି? ନା, ମୁଁ ତ ମଣିଷ। ମୋ ଇଚ୍ଛାକୁ କାହିଁ କଏଦ କରି ରଖିବି? ଆଉ କିଛି ନ ଭାବି ଭ୍ୟାନିଟି ବ୍ୟାଗ ଆଣି ବାହାରିଲି ବାହାରକୁ। ଏଠି ମୁଁ ନୂଆ ସତ, କିନ୍ତୁ ମନ ଭିତରେ ଖେଳୁଥିବା ସାହସ ମୋ ଡରପଣିଆକୁ କୁଆଡେ ପୋଛି ନେଇଯାଇଥିଲା। ପାଖରେ ପାର୍କଟିଏ ଥାଏ। କେତେ ପିଲାଠାରୁ ବୟସ୍କ ସବୁ ସେଠି ହାଜର। ମନକୁ ଟିକେ ସ୍ଥିର କରି ସେଠି ବସିଲି। ଥଣ୍ଡା ପବନ ବାଜି ଦେହ ଶୀତେଇ ହେଇ ଆସିଲା। ହଁ, କୁଲୁରେ ଏବେ ଏପ୍ରିଲ ମାସ, ଆଉ ଥଣ୍ଡା ପବନ ବହିବା ଏଠି ବନ୍ଦ ହୁଏନି। ପାଖରେ ଜଣେ ପଞ୍ଜାବୀ ସ୍ତ୍ରୀ ଲୋକ ଆସି ବସିଲେ। ଆମ ଭିତରେ କଥାବାର୍ତ୍ତା ସେ ପ୍ରଥମେ ଆରମ୍ଭ କଲେ। କେତେ ଖୋଲା ଲୋକ ସେ, ମନରେ ଅହଂ ଭାବ ଟିକେ ବି ନାହିଁ। ତାଙ୍କର ଛୁଆଟିଏ ନାହିଁ ବୋଲି ମନରେ ଭାରି ଦୁଃଖ। ସ୍ୱାମୀ ମଧ୍ୟ ମାରପିଟ କରନ୍ତି। ବହୁତ ବୁଝେଇଲି, ଆଉ ତାପରେ ଘରକୁ ଫେରି ଦେଖେ ତ ସେ ଫେରି ନାହାନ୍ତି। ସେ ବା କୋଉ ଏତେ ଶୀଘ୍ର ଆସିବା ମଣିଷ ନା କଣ ଯେ ରାତି 7ଟାରେ ଫେରିଲେ ଅତନୁ, ମାନେ ସେ। ସୋଫା ଉପରେ ବ୍ୟାଗଟା ଥୋଇ ଦେଇ ଶୋଇବା ରୁମକୁ ଗଲେ। ମୁଁ ରୋଷେଇ ଘରୁ ଫେରି ଦେଖେ ତ ସେ ଶୋଇଲେଣି। ପଚାରିବାରୁ ଖାଇବାକୁ ମନା କଲେ, କୁଆଡେ ଅଫିସରେ ଜଣେ ଷ୍ଟାଫ ଘରେ ଖାଇକି ଆସିଛନ୍ତି। ଏତିକି ଶୁଣି ମୋ ଆଖିରୁ ନିଆଁ ଖସି ପଡିଲା। ରାଗରେ ସେଠୁ ଚାଲି ଆସିଲି। ତାପରେ ଖାଇକି ଶୋଇବାକୁ ଗଲି। ଶୋଇବା ବେଳେ ସେ ପାଖକୁ ଘୁଞ୍ଚି ଆସି କହିଲେ, ତମେ ଧଳପୁର ପାର୍କ ଯାଇଥିଲ ନା? ମୁଁ ଶୁଣିକି ପୁରା ହଡ଼ବଡ଼ ହେଇଗଲି। କହିଲି ହଁ। ସେଠୁ ସେ ମୋ ମୁଣ୍ଡକୁ ଆଉଁସି କହିଲେ, ଭଲ କଲ, ଦେଖୁଛ ତ ଅଫିସରେ କେତେ କାମ। ବାହାଘର ବେଳେ ଘରକୁ ଯିବା ଆସିବାରେ କେତେ ଛୁଟି ନେଇଥିଲି, ସେଥିପାଇଁ ବହୁତ କାମ ବାକି ଅଛି, ତାକୁ ତ ପୁଣି ସାରିବାକୁ ପଡିବ ନା। ଏବେ ବୋଧେ ଆଉ ଛୁଟି ନେଇ ହବନି। ମୁଁ ତ ତମକୁ କୁଆଡେ ନେଇପାରୁନି, ଭଲ ହେଲା ନିଜେ ଯାଇ ବୁଲି ଆସିଲ। ଛୁଟି ନେଇ ଦିନେ ତୁମକୁ କୁଲୁ ବୁଲେଇ ଦେଖେଇବି। ତାଙ୍କ କଥାରେ ସ୍ପଷ୍ଟ ବାରି ହଉଥିଲା ଯେ ସେ ସତରେ କେତେ କାମରେ ବ୍ୟସ୍ତ ରହୁଛନ୍ତି ନା। ମୁଁ କିଛି ବି ନ ଜାଣି ନ ଶୁଣି ତାଙ୍କୁ ଦୋଷ ଦବାଟା ଠିକ ହବନି। ମୁଁ ହଉ କହି ଶୋଇଗଲି। ସକାଳୁ ଉଠି ଦେଖେ ତ ଗାଡି ବୁକ୍ କରି ମାଣିକରଣ ଯିବା ପାଇଁ ଜିନିଷ ଗାଡିରେ ରଖୁଛନ୍ତି। ମୁଁ କହିଲି, ତମର ପା କାଳେ ଛୁଟି ନଥିଲା, ପୁଣି ହଠାତ୍ ଏସବୁ? ଆଉ ସେ କହିଲେ, ହଁ ଯେ ଓଭର ଡ୍ୟୁଟି କରିଥିଲି, ତାପରେ ଭାବିଲି ଅନେକ ଗୁଡାଏ କାମ ତ ସରିଯାଇଛି। ହଉ ଛାଡ଼ ସେସବୁ କଥା, ତମେ ବାହାରକୁ ବୁଲିଯିବ ପରା। ତାଙ୍କର ସେଇ କଅଁଳିଆ ପଦେ କଥାରେ ଅନେକ କିଛି ବୁଲେଇ ଦେଲା। ତାଙ୍କ ବିଷୟରେ କେତେ କ'ଣ ଭାବିଥିଲି ସତରେ। ଘରେ ଏକା ରହି ରହି ମନଟା ଟିକେ ଅବୁଝା ହେଇଯାଇଥିଲା। ବାସ୍, ସେ ଖରାପ ନୁହନ୍ତି।